ବ୍ୟକ୍ତିଗତ ଉଦ୍ୟମରେ କୋରାପୁଟ ପାଇଁ ଇଏ ହେଉଛି ଏକ ବଡ଼ ଫଳ ବଗିଚା। 100 ଏକର ଜମି ଉପରେ ପ୍ରତିଷ୍ଠିତ ଏହି କୃଷି ଫାର୍ମ ରହିଛି ବୋରିଗୁମା ତହସିଲ ବିଜଗୁଡ଼ା ଆଉଳି ଗ୍ରାମରେ। ଏହି ଫାର୍ମର ନାଁ ହେଉଛି ବାଲାଜୀ କୃଷି ଫାର୍ମ। ଏହାର ଅଧାରୁ ଅଧିକ ଜମିରେ ଲାଗିଛି ତାଇୱାନ ପ୍ରଜାତିର ବିଦେଶୀ ବିଜୁଳି। 52 ଏକର ଜମିରେ ବିକଶିତ ହୋଇଛି 24,500 ପିଜୁଳି ଗଛ। ତିନି ବର୍ଷ ତଳୁ 12 ଏକର ଜମିରେ ଆରମ୍ଭ ହୋଇଛି ବିଦେଶୀ ଡ୍ରାଗନ୍ ଫ୍ରୁଟ୍ ଚାଷ। ଏବେ ଉଭୟ ସ୍ୱାଦିଆ ଓ ପୁଷ୍ଟିକର ଫଳର ଚାଲିଛି ଅମଳ। କୋରାପୁଟର ଏହି ଫାର୍ମରୁ ଏବେ ଦୈନିକ କିଛି ନା କିଛି ଫଳ ରାଜ୍ୟ ତଥା ରାଜ୍ୟ ବାହାରର ବଜାରକୁ ପଠାଯାଉଛି। ଏଠାରୁ ଅମଳ ହେଉଥିବା ଡ୍ରାଗନ୍ ଫ୍ରୁଟ୍ କଟକ ଭୁବନେଶ୍ୱର ସମେତ ମୁମ୍ବାଇ ଭିଲାଇ ଓ ରାୟପୁର ବଜାରକୁ ଯାଇଥିବା କହନ୍ତି ଏଠାରେ ନିୟୋଜିତ କର୍ମଚାରୀ। ଧାଡ଼ିକୁ ଧାଡ଼ି 12 ଫୁଟ ଓ ଗଛକୁ ଗଛ 1 ଫୁଟ ବ୍ୟବଧାନରେ ଡ୍ରାଗନ୍ ଫ୍ରୁଟ୍ଗୁଡ଼ିକ ହୃଷ୍ଟପୁଷ୍ଟ ହୋଇ ବଢ଼ିଥିବା ସେମାନେ କହିଛନ୍ତି। ବିଦେଶୀ ଫଳ ଏଠି ଡ୍ରାଗନ୍ ଫ୍ରୁଟ୍ ଆଉ ପିଜୁଳି ଲାଗିଛି। ଏଠି ଲଗେଇକି 3 ବର୍ଷ ହୋଇଗଲାଣି ଚାଷ ଆରମ୍ଭ ହୋଇକି, ଆଉ ହାର୍ଭେଷ୍ଟିଂଟା ତ ଏଇ ବର୍ଷ ହିଁ ଫାଷ୍ଟ ଭୁବନେଶ୍ୱର ଆଉ ଓଡ଼ିଶା ରାଜ୍ୟ ବାହାରେ ମଧ୍ୟ ଯାଉଛି, ଯେମିତି ମୁମ୍ବାଇ ଦିଲ୍ଲୀ ଯାଉଛି, କୋଲକାତା ଯାଉଛି, ଭିଲେ ରାୟପୁର। ଡିଷ୍ଟାନ୍ସ ବେଡ୍ ଟୁ ବେଡ୍ 12 ଫୁଟରେ ଅଛି, ଆଉ ପ୍ଲାଣ୍ଟ ଟୁ ପ୍ଲାଣ୍ଟ 1 ଫୁଟରେ ଲାଗିଛି। କେତେ ଏକର ଲାଗିଛି? ଆଜ୍ଞା ଏଇଟା ଲାଗିଛି 12.5 ଏକରରେ। ଏଇଟା ତ ଆମର ଫାର୍ଷ୍ଟ ଟାଇମ୍ ହାର୍ଭେଷ୍ଟିଂ ଚାଲିଛି। ହାର୍ଭେଷ୍ଟିଂ ଲେବର ଦ୍ୱାରା ଯେଉଁଟା ତାର ପୁର୍ଣ୍ଣିଂ କଟର ଗୋଟେ ଅଛି, ତାହିଁରେ ଆଉ ଗ୍ଲୋଭ୍ସ ପିନ୍ଧିକିନା ସେ ଇଏରେ କରୁଛନ୍ତି। ବର୍ତ୍ତମାନ ଟୋଟାଲ 140-150 ଲେବର୍ସ ପର୍ ଡେ। ପିଜୁଳି ଗୁଡ଼ିକୁ ଗଛରେ ସୁରକ୍ଷା ଦେବା ପାଇଁ ପିନ୍ଧାଇ ଦିଆଯାଇଛି କାଗଜ ଖୋଳ। କାମରେ ନିୟୋଜିତ ଅଛନ୍ତି ଶ୍ରମିକ। ଏହି ଫାର୍ମରେ ଆଖପାଖ 5 ଖଣ୍ଡ ଗାଁର 150 ଲୋକଙ୍କୁ ଦୈନନ୍ଦିନ ମିଳୁଛି କାମ। ଗଛରେ ବାନ୍ଧିବା ପାଇଁ କିଏ କାଗଜ ପ୍ରସ୍ତୁତ କରୁଛି ତ ଆଉ କିଏ ବାନ୍ଧି ଦେଉଛନ୍ତି ଡାଳରେ। ଗଛଗୁଡ଼ିକରେ ଜଳସେଚନ ସହିତ ତୋଳିବାରେ ନିୟୋଜିତ ଅଛନ୍ତି ଶ୍ରମିକ। ଆଗରୁ ଗାଁରୁ ପାଖ ସହରକୁ କାମ ଖୋଜିବାକୁ ଯିବାକୁ ପଡ଼ୁଥିଲା। 4 ଦିନ କାମ ମିଳିଲେ 8 ଦିନ ବସିବାକୁ ହେଉଥିଲା। ଏବେ ଏଠାରେ ଦୈନିକ କାମ ମିଳୁଥିବା କହିଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା। ଜଣେ ମହିଳା ଶ୍ରମିକ ଉର୍ବଶୀ କହନ୍ତି ଏଠାରେ ଚାକିରି କଲା ଭଳି ପ୍ରତି ସପ୍ତାହରେ ପାଇଯାଉଛୁ ମଜୁରୀ। ଗାଁ ପାଖରେ କାମ ସହିତ ଦିନକୁ 150 ଟଙ୍କା ମିଳୁଥିବାରୁ କରିହେଉଛି ପରିବାର ପ୍ରତିପୋଷଣ। ସବୁଦିନ ଡେଲି 150-200 ଲେବର ଆସିକରି କାମ କରୁଛନ୍ତି। ଲେବର ବି ଖୁସି ଅଛନ୍ତି, ଲୋକ ବି ଉପକୃତ ହେଉଛନ୍ତି ପଇସା ଚାହାଣ ପାଇକରି। ଆଗରେ କୁଡ଼ି ଯାଉଥିଲେ କାମ? ଆଗରେ ନବରଙ୍ଗପୁର ଏଇ ଆଖପାଖ ଗାଁ ମେଲ୍ ଚିଲ୍ ମଧ୍ୟ ଯାଉଥିଲେ, 4 ଦିନ କରିଲେ 8 ଦିନ ଘରେ ରହୁଥିଲେ। ଏଠି ଡେଲି କାମ ଚାଲିଛି, ଲେବରକୁ ବେଶୀ ଫାଇଦା ହେଉଛି, ତାଙ୍କେ ବି ସବୁ ଭଲରେ ରହୁଛନ୍ତି, ରୋଜଗାର କରି କାମ କରି ଡେଲି କାମ କରି। ଜାମ୍ ପେପର୍ ଦେଲୁନି, ଜରି ଲଗାଇଲୁନି, ଆରେ କାଇ କଲାନି, ଡବାଇ ମାରିଲୁନି, ଜାମ୍ କଲୁନି, ପାଖେ ପାଖେ 2-3 ବର୍ଷ ହେଲାନି। ଆଗେ କେମିତି ଚାଲିଲା କାମ? ଆଗେ ଟାଉନେ ଯାଇଥିଲୁ ଆମେ, ଏତାନେ ଚାକିରି ପାଇଲା ପରେ ଆମେ ସପ୍ତାହେ ଡାବୁ ପେମେଣ୍ଟ କରିଲୁନି। କେତେ ଲାଗିଲାଣି ତୁମକୁ? ଆମକେ 150 ଲେଖା। କଫି କପ୍କୁ ମହକିତ କରିଥିବା କୋରାପୁଟର ଉର୍ବର ମାଟି ଏବେ ବିଦେଶୀ ଫଳରେ ଦେଇଛି ନିରୁତା ମିଠା। ଏଥିରୁ ଲାଭ ଓ ଜୀବିକା ପାଇଁ ଉଦ୍ୟୋଗୀ ଓ ଶ୍ରମିକଙ୍କ ମୁହଁକୁ ଫେରିଛି ଖୁସି। ଜୟପୁରରୁ ଅମ୍ରିତ ଖୋସଲାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।